ପାଦ ଯାଜପୁର ଆଣ୍ଠୁ ଓଳକଣା ଅସୁରେଶ୍ୱରକୁ ନେଇ ଏଥୁ ଅନ୍ତେ ରସ ଶୁଣ ବ୍ରଜ ଶିଷ୍ୟ ଜାନୁ ଯେ ଯୋବରା ଘାଇ କେତେ ସତଷଠି ହାତେ ଉଚ୍ଚା ବୋଧେ ହେବେ ନା କ'ଣ ସତଷଠି ହାତେ ଉଚ୍ଚା ଉଚ୍ଚା ଆଉ ତାଙ୍କଠାରୁ ଆଉ ଟିକେ କମ ବଠାକୁର ଆଉ ରେବତୀ ଯିଏ ହେବେ ଏକୋଇଶ ହାତେ ଉଚ୍ଚା ହଁ ସରସ୍ୱତୀ ଜନ୍ମ ହେବେ କେଉଁଠି ନା କାଶୀରେ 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 ଆପଣଙ୍କର ଦେଖନ୍ତୁ ମୁଁ ଆପଣଙ୍କ ଏହି ମସ୍ତକକୁ ଲକ୍ଷ୍ୟ କରୁଛି ଆପଣଙ୍କ ମସ୍ତକରେ ଦୀର୍ଘ ରାମାନନ୍ଦୀ ଚିତା ଗୋଟା ଅଛି ଆଉ ସିଏ ମୋତେ ଖାଲି ଏତିକି କହିଥିଲେ ଯେ ତୁ ସେଗୁଡ଼ା କିଛି ପରିପ୍ରକାଶ କରନା ବାବା ଯାହା କହିଥିଲେ ତୁ ଜାଣିଛୁ ଜାଣିଥା ତେତିଶ କୋଟି ଦେବଗଣ ମିଳନ୍ତି ଓଳକଣା ସ୍ଥାନ ଶ୍ରୀକ୍ଷେତ୍ର ଛାଡ଼ି ଜଗନ୍ନାଥ ସେ ସ୍ଥାନ ହୁଅନ୍ତି ସେ ସ୍ଥାନ ହୁଅନ୍ତି ଉପସ୍ଥିତ ନବଲକ୍ଷର ମୁନିମାନେ ମିଳନ୍ତି ଓଳକଣା ସ୍ଥାନେ ଏ ଯେଉଁ ଆପଣ ଟିକେ ଆଗରୁ ଯେଉଁଟା କହୁଥିଲେ ବିରାଟ କଳ୍ପ ତାର ତତ୍ତ୍ୱଟା କ'ଣ ମହାପୁରୁଷ ଲେଖିଛନ୍ତି ବିରାଟ କଳ୍ପରେ ଲେଖିଛନ୍ତି ସିଏ ସମ୍ବଳନଗରରେ ମହାପ୍ରଭୁ ଜନ୍ମ ହେବେ ସମ୍ବଳନଗରର ବର୍ଣ୍ଣନା ତ ମୁଁ ନାଁଟା କହିବିନି କିନ୍ତୁ ବର୍ଣ୍ଣନା କରୁଛି ଯାଜପୁର ଠାରୁ ପୁରୀ ଭିତରେ ଜାଣିଛନ୍ତି ଭିତରେ ଯେଉଁ ଜାଗାଟି ଅଛି ସେ ଜାଗାର ସ୍ପେସିଫିକ୍ ନାଁ ହେଉଛି ସେଇ ବର୍ତ୍ତମାନର ନାଁ ବି ଅଛନ୍ତି ଅଛି ସ ଆଉ ମାଳିକାରେ ଅଛି ବି ସମ୍ବଳନଗର କିନ୍ତୁ ସମ୍ବଳନଗରର ପ୍ରଚଳନ ବର୍ତ୍ତମାନ ନାହିଁ ତାର ନାଁ ଆଉ ଗୋଟା ଅଛି କଳିରେ ଏ ତ ବହୁତ ବଡ଼ ରହସ୍ୟ ଆପଣ ଖୋଲିଲେ ଆଉ କନଫ୍ୟୁଜନ୍ ବି ବଢ଼ିଲା ଆଜ୍ଞା ଭାରତରେ କେବଳ ସମ୍ବଳନଗର ଅଛି କିନ୍ତୁ ସମ୍ବଳନଗର ତ ବହୁତ ଜାଗା ଅଛି ଅମକ ଜାଗାରେ ଭାରତରେ ଟୋଟାଲ 22 ଜାଗା ଅଛି ଯାହାର ନାଁ ସମ୍ବଳ ଉତ୍ତରପ୍ରଦେଶରେ ବି ଅଛି ହିମାଚଳରେ ବି ଅଛି ଓଡ଼ିଶାରେ ବି ଅଛି ଇଏ ପୁଣି କେଉଁ ସମ୍ବଳ ତା ଦେହରେ ଆଉ ମାଳିକା ଯେଉଁ ସମ୍ବଳ କଥା ଲେଖା ହେଇଛି ଇଏ ସେଇ ସମ୍ବଳ ତ ଆଜ୍ଞା ମାଳିକା ଯେଉଁ ସମ୍ବଳ କଥା ଲେଖା ହେଇଛି ଉତ୍କଳ ମଣ୍ଡଳରେ ଜନ୍ମ ହେବ ବୁଝିଲେ କାହିଁକିନା ମୁଁ ବି ଜାଣିଛି ଲକ୍ଷ୍ମୀ ପୁରୀରେ ଜନ୍ମ ହେବେ ହେବେ ନା ହେଇସାରିଲେଣି ହଁ ସେଇଟା ତ ସାରିଲେଣି ହେଇସାରିଲେଣି ଆଚ୍ଛା ବଡ଼ ଠାକୁର ହଁ ସରସ୍ୱତୀ ଜନ୍ମ ହେବେ କେଉଁଠି ନା କାଶୀରେ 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 ବିରଜା ଜନ୍ମ ହେବେ ଆମର ଏଇଠି ବଡ଼ଖିରି ଆପଣଙ୍କୁ କହିଦେବେ ବଡ଼ଖିରି ମୁଖ୍ୟ ହେବେ ସିଏ ବୁଝିଲେ ବାହାର ହୋଇଯିବେ ବିରଜା କରେ ଖର୍ପର ଧରି ବାରଣ ବେଳକୁ ଭକ୍ତଙ୍କୁ ବାଛି ରଖିବେ ହରି ବୁଝିଲେ କୈବର୍ତ୍ତ ଘରେ ଜନ୍ମ ହେବେ ଖୁବ କମ୍ ବୟସରେ ତାଙ୍କର ମ୍ୟାଚୁରିଟି ହେବ ଯେଉଁଟାକୁ କି ସାଧାରଣ ଲୋକମାନେ ଗ୍ରହଣ କରିପାରିବେ ନାହିଁ କହି ତାକୁ ଗୋଟା କି ରୋଗ ହୋଇଛି ରୋଗିଣା ତାଙ୍କୁ ଘୃଣା କରିବେ ସେଇ ଝିଅ ହିଁ ପରବର୍ତ୍ତୀ କାଳରେ ଜାଣିବାକୁ ମିଳିବ ଯେ ସେଇ ନିଜେ ବିରଜା ବିରଜା ଆଚ୍ଛା ବିରଜା ବୀରମାନଙ୍କ ଭିତରେ ରଜା ଥିଲା କିଏ ମହିଷାସୁର ତାକୁ ମାରିବାରୁ ୟାଙ୍କ ନାଁ ହେଲା ବିରଜା ଆଚ୍ଛା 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 ତେଣୁ ଆଉ ବଡ଼ଖିରିରେ ଆପଣ ସେଥିପାଇଁ ଜାଣିଥିବେ ସେଠି ପିଠା ପୀଠ ଦେବୀ ହୁଅନ୍ତି ଆଉ ତାକୁ ପୂର୍ବରୁ ବର୍ଦ୍ଧାରୀ ଦେବୀ ବି କୁହନ୍ତି ସେଠି ତାଙ୍କର ପୀଠ ରହିଛି ସେଥିପାଇଁ ସେଠି ଜନ୍ମ ହେବେ ଠାକୁରାଣୀ ବୋଲି ଆଗରୁ ପୀଠ ରହିଛି ଏଇ ଅଞ୍ଚଳରେ ଯେତେ ଦୁର୍ଗା ହେଉଛନ୍ତି ମୃଣ୍ମୟୀ ମୂର୍ତ୍ତି ସବୁଠୁ ମୁଖ୍ୟ ହେଲେ ବଡ଼ଖିରି କିନ୍ତୁ ଆମର ମହାପୁରୁଷମାନେ ମୂର୍ତ୍ତି ପୂଜାର ବିରୋଧୀ ଥିଲେ ସେମାନେ କହିଥିଲେ ଜଗତରେ ପୁରୁଛି ସେହି ନ ଦେଖନ୍ତି କେହି ପ୍ରତିମା ପିତୁଳା ପୂଜି ହେଉଛନ୍ତି ବାଇ ସେ ଯେଉଁଟା କହିଲେ ବିରାଟ କଳ୍ପରେ ମହାପୁରୁଷ ଲେଖି ଦେଇଯାଇଛନ୍ତି ପାଦ ଯାଜପୁର ଆଣ୍ଠୁ ଓଳକଣା ଅସୁରେଶ୍ୱରକୁ ନେଇ ଏଥୁ ଅନ୍ତେ ରସ ଶୁଣ ବ୍ରଜ ଶିଷ୍ୟ ଜାନୁ ଯେ ଯୋବରା ଘାଇ ମନେ ରଖ ବୀର ବରଜ କୁମର କଟିଜେ କଟକ ମୋର ଆମ୍ଭ ଲାଭି ଦେଶ ସେବିନ୍ଦୁ ସାଗର ସାଗର ଜାନାମ ଭୁବନେଶ୍ୱର ଆମ୍ଭ ବଡ଼ ପେଟ ବଡ଼ଦାଣ୍ଡ ଭେଟ ଶ୍ରୀକ୍ଷେତ୍ର ଯାହାକୁ କହି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆମ୍ଭ ଚତୁର୍ଭୁଜ ସେହି ହୃଦୟ ପ୍ରମାଣ 22 ପାବଛ ମନେ ରଖିଥାଅ ତୁହି କଣ୍ଠ ତ ପ୍ରମାଣ ଚନ୍ଦନ ଅର୍ଗଳି ବିନତା କୁମର ଜହିଁ ମସ୍ତକ ପ୍ରମାଣ ରତ୍ନ ସିଂହାସନ ମନେ ରଖିଥାଅ ତୁହି ଧଳା ହଳଦିଆ ଚିକ୍କଣ କାଳିଆ ବିଜେ ବ୍ରହ୍ମାଣ୍ଡ ଗୋସାଇଁ ଯାଜପୁର ଠାରୁ ପୁରୀ ପର୍ଯ୍ୟନ୍ତେ ବିରାଟ ଶରୀର ଏହି ୟା ମଧ୍ୟରେ ଯେତେ ଜନ୍ମ ହୋଇଛନ୍ତି ନିତ୍ୟ ସଖା ସଖୀ ତାଙ୍କୁ କହି ବୁଝିଲେ ଯାଜପୁର ଠାରୁ ହେଲା ପାଦଟା ହେଲା ଯାଜପୁର ଆଣ୍ଠୁଟା ହେଲା ଓଳକଣା ଆଣ୍ଠୁ ଓଳକଣା ଅସୁରେଶ୍ୱରକୁ ଦେଇକି ଜାନୁ ଯେ ଯୋବରା ଘାଇ ତାଙ୍କ ଜଙ୍ଘଟା ମନେ ରଖ ବୀର ବରଜ କ'ଣ କଟି ଯେ କଟକ ମୋର ତାଙ୍କ ଅଣ୍ଟାଟା ହେଉଛି କଟକ ଆଉ ଲାଭିଟା ହେଲା କ'ଣ ଆମ୍ବଲା ବିଦେଶ ସେବିନ୍ଦୁ ସାଗର ଜାନାମ ଭୁବନେଶ୍ୱର ଭୁବନେଶ୍ୱରଟା ହେଲା ତାଙ୍କ ଲାଭି ଦେଶ ଆଚ୍ଛା ବୁଝିଲେ ମହାପ୍ରଭୁଙ୍କର ଲାଭି ଦେଶ ତାପରେ ଆମ ବଡ଼ ପେଟ
ବଡ଼ ଦାଣ୍ଡଟା ହେଉଛି ତାଙ୍କ ବଡ଼ ପେଟ, ବଡ଼ ପେଟ ହୃଦୟଟା ହେଲା ବାଇଶି ପାଉଛ, କଣ୍ଠ ତ ପ୍ରମାଣ ଚନ୍ଦନ ଅରଗଳି କାହାକୁ କହିଲା, ବିନତା କୁମାର ଯାହିଁ, ବିନତା କୁମାର କି ଗରୁଡ଼, ଯୋଉଠି ଗରୁଡ଼ ସ୍ତମ୍ଭ ସେଟା ହେଲା ତାଙ୍କ ବେକ, ମସ୍ତକ ପ୍ରମାଣ ରତ୍ନ ସିଂହାସନ, ମସ୍ତକ ପ୍ରମାଣ ରତ୍ନ ସିଂହାସନ, ଧଳା ହଳଦିଆ ଚିକ୍କଣ କାଳିଆ ବିଜେ ବ୍ରହ୍ମାଣ୍ଡ ଗୋସେଇଁ। ଧଳା କିଏ ହେଲେ ଅଠାକୁର, ହଳଦିଆ ହେଲେ କିଏ ସୁଭଦ୍ରା, ଚିକ୍କଣ କାଳିଆ ବିଜେ ବ୍ରହ୍ମାଣ୍ଡ ଗୋସେଇଁ। ଯାଜପୁର ଠାରୁ ପୁରୀ ପର୍ଯ୍ୟନ୍ତ ବିରାଟ ଶରୀର ଏହି, ଆରି ଭିତରେ ସେ ଜନ୍ମ ହେଲେ ବାବା କୁହନ୍ତି, କିନ୍ତୁ କେହି ଜାଣିବେନି ଆସିବେ ମଙ୍ଗୋଲିଆରୁ, ଆସିବେ ଯାଇକି ମଙ୍ଗୋଲିଆରୁ ଫେରିବେ। ମଙ୍ଗୋଲିଆର ଷ୍ଟୋରି କ'ଣ, ମଙ୍ଗୋଲିଆ କେମିତି ଏଣ୍ଟ୍ରି କରିବେ, ଲୋହିତ ଭାରତ ମଙ୍ଗୋଲିଆ କୁହାଯାଏ, ସେ ଏଠୁ କେମିତି କ'ଣ ଯାଇକି ସିଆଡ଼େ ରହିବେ। ଆଚ୍ଛା, ଏଠୁ ଯାଇକି ସେଠି ପଳେଇଥିବେ, ହଁ ଲୋହିତ ଭାରତ, ତାପରେ ସେଠୁ ପୁଣି ଆସିବେ ଏଠିକି, ଲୋହିତ ଭାରତୀୟ ପା କୁହନ୍ତି ସିଏ ଆସିବେ ପୁଣି। ଆମେ ବର୍ତ୍ତମାନ ଆପଣ ଜାଣିନାହାନ୍ତି, ଆମେ ବର୍ତ୍ତମାନ କଳିର ଶେଷ ପାହାଚରେ ବାମନ, ଆପଣ ସବୁ ମହାମୌଳିକ ଜିନିଷ ହେଲା ପୁରୀ, ଆପଣ ଦେଖିବେ ପୁରୀର ଦକ୍ଷିଣ ଦ୍ୱାରକୁ ଯିବେ, ସେଠି ଦୁଇଟା ବିରାଟ କାଳ ଲୋକ ଠିଆ ହେଇଛନ୍ତି, ଲକ୍ଷ୍ୟ କରିଥିବେ, ଆଉ ସେ ବିଷୟରେ ପୁରୀ ଲୋକ ବି ଜାଣିନାହାନ୍ତି, ସେ କିଏ କିଏ କହୁଛି କଳିଯୁଗ ଭେଣ୍ଡା, କିଏ କହୁଛି ଭୀମଧୁସା, ସେ 19 ଫୁଟ 20 ଫୁଟ ଉଚ୍ଚା ଦୁଇଟା ଲୋକ ଠିଆ ହେଇଛନ୍ତି। ମନ୍ଦିର ଯେତେବେଳେ ନିର୍ମାଣ ହୋଇଥିଲା ମଣିଷ ସେତିକି ଉଚ୍ଚା ଥିଲେ, ଆଚ୍ଛା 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 ଆଚ୍ଛା, ପ୍ରମାଣ ବିଗ୍ରହ ତାଙ୍କୁ କୁହାଯାଏ, ପ୍ରମାଣ ବିଗ୍ରହ, ଏଟା କିଏ ଜାଣନ୍ତିନି, ବାବା ମତେ ଗୁପ୍ତରେ କହିଥିଲେ ଇଏ ହେଉଛନ୍ତି ପ୍ରମାଣ ବିଗ୍ରହ ମନେ ରଖିଥା। କାଳକ୍ରମେ ଆମେ ତାଙ୍କୁ ଲକ୍ଷ୍ୟ କଲେ ଆମେ ବାମନ 6 ଫୁଟ, ତେଣୁ କଳିର ଶେଷ କାଳେ ବାମନ ହେବେ ଲୋକ, ଜାଣିବେ ଯେ ଯୁଗ ଶେଷ ହେଇଗଲା, ତାଙ୍କୁ ଲକ୍ଷ୍ୟ କଲେ ଆମେ ବାମନ, ବୁଝିଲେ। ତେଣୁ ପୁଣି ଯେତେବେଳେ ସତ୍ୟ ଆସିବ, ତାପରେ ଆମର ଉଳକଣା ରହସ୍ୟ ଅଛି, ଉଳକଣାରେ ଶେଷଦେବ ଆସିକି ଯଜ୍ଞ କରିକି ଯାଇଥିଲେ, ଉଳକଣା ନା ଫଗୁଣ ମାସ ଚତୁର୍ଦ୍ଦଶୀ ସେଦିନ ହୁଏ ବ୍ରହ୍ମନିଶୀ, ତୀର୍ଥ କୂଳରୁ ଭଦ୍ରେଶ୍ୱର ମିଳନ୍ତି ଉଳକଣାପୁର, ନହର ଗ୍ରାମ ଡେରାବିଶି ସେକାଳେ ମିଳନ୍ତି ସେ ଆସି, ଚଉପାଶର ଭକ୍ତବୃନ୍ଦ ସେଦିନ ଚତୁର୍ଦ୍ଦଶୀ ଚାନ୍ଦ, ପୋଇଲେ ହୁଅ ବ୍ରହ୍ମନିଶୀ ସହସ୍ର ଯୁଗ ଯାଅ ଘୋଷି, ଅନନ୍ତ ଯୋଗ ବଳେ ହରି ଷୋଳ ସହସ୍ର ରୂପ ଧରି, ଗୋପିକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ, 33 କୋଟି ଦେବଗଣ ମିଳନ୍ତି ଉଳକଣା ସ୍ଥାନ, ଶ୍ରୀକ୍ଷେତ୍ର ଛାଡ଼ି ଜଗନ୍ନାଥ ଓ ସେ ସ୍ଥାନେ ହୁଅନ୍ତି ଉପସ୍ଥିତ, 9 ଲକ୍ଷର ମୁନିମାନେ ମିଳନ୍ତି ଉଳକଣା ସ୍ଥାନେ, ବିଦୁର ମାଗିଛନ୍ତି ବର ଶୁଣ ହେବ ରଜ କୁମାର, ଦ୍ୱାପର ଯୁଗ ଲୀଳା ଏହି ବହି ସୁବଳୟା ନଈ। ସେଇଠି ଅନନ୍ତ ଯୋଗ ବଳେ ହରି ଯେଉଁ 16 ସହସ୍ର ରୂପ ଆପଣ ଦେଖିବେ, 300ରୁ ଉର୍ଦ୍ଧ୍ୱ ବିମାନ ଆସୁଛି, ସବୁ ବିମାନରେ ରାଧାକୃଷ୍ଣ ରାଧାକୃଷ୍ଣ ରାଧାକୃଷ୍ଣ। ସେ ଯେଉଁ କଳିଯୁଗର ଆମେ ତ ଆଉ ଦେଖିପାରିବୁନି, ସେ ଯୁଗରେ ଋଷିମୁନିମାନେ ଦର୍ଶନ କରିଥିଲେ, ଯେମିତି ଅନନ୍ତ ଯୋଗ ବଳେ ହରି 16 ସହସ୍ର ରୂପ ହୋଇଥିଲେ, କୁଞ୍ଜ ଗୋଟିକରେ ଗୋଟିଏ ରାଧା ଗୋଟିଏ କୃଷ୍ଣ, ସେଇଭଳିଆ ଏଇଠି କଳିଯୁଗରେ ବୋଇଲେ ହୁଅ ବ୍ରହ୍ମନିଶୀ ସହସ୍ର ଯୁଗ ଯାଅ ଘୋଷି, ଜହିଁର ନାମ ଓଳକଣା ପ୍ରସିଦ୍ଧ ଯୋଗୀ ହୁଅନ୍ତି ବଣା, ବୁଝିଲେ। ସେ ଜାଗାଟା ହେଉଛି ଓଳକଣା, ସେ ବି ବିରାଟ କଳ୍ପରେ ବର୍ଣ୍ଣିତ ଅଛି, ଆଉ ସେଠି ଯେଉଁ ବର୍ତ୍ତମାନ ସରୋବର ସଦୃଶ ଅଛି ଗୋଟିଏ ଧାର, ସେଇଟା ସତ୍ୟ ଯୁଗରେ ସେଠି ସୁବଳୟା ନଈ ଥିଲା, ସେଠି ରାହାସ କରିଥିଲେ ନୃସିଂହ ଶେଷଦେବ ଆସି, ସେ ଯେଉଁ ଜାଗା ଓଳକଣା ସାଧାରଣ କ୍ଷେତ୍ର ନୁହଁ, ସେଠି ଶେଷଦେବ ବହୁତ ଦିନ ପୂର୍ବେ ଏଇ ବାତ୍ୟା ପରେ ପରେ ଆମର ଯିଏ ବାପି ଭାଇନା ଯିଏ ଥିଲେ, ସେ ନିଜକୁ ବି କରୋନା ସମୟ ଚାଲିଗଲେ ପରିଚୟ ଦେଇଥିଲେ, ସେଠି ଯଜ୍ଞ କରିଥିଲେ, କେହି କେହି ଲୋକ କହିଲେ ହେଇ ଶେଷ ସମୟ ଆସିଗଲା, ଶେଷଦେବ ସିଏ ଆସିକି ଯଜ୍ଞ କଲେଣି। କିନ୍ତୁ ମୁଁ ଥରେ ଏ ବିଷୟରେ ବାବାଙ୍କୁ ପଚାରିଥିଲି, ବାବା କହିଲେ ହେ ପାଗଳ ତୁ ନା ମୁଁ, ସେଠି ଯେଉଁ ଯଜ୍ଞ କୁଣ୍ଡ ଅଛି ସିଏ ଆସିଲେ ବାହାରିବ, କଳା ମୁଗୁନି ପଥରର ଓଙ୍କାର କୁଣ୍ଡ ସେଠି ସ୍ୱତନ୍ତ୍ର ରହିଛି ସତ୍ୟ ଯୁଗରୁ, ତା ଭିତରେ ଚତୁର୍ବେଦ କୁଣ୍ଡ ଅଛି, ଆଚ୍ଛା ଆଚ୍ଛା, ଶେଷଦେବ ଆସିବେ ଯଜ୍ଞ କରିବେ, ଆଉ କ'ଣ ଏଇ କରିବେ, ସେ ତ କାନା କୁହନ୍ତିନି, ସେ କହିଲେ ଆଉ କ'ଣ ଏଇ, ତାମାନେ ସେଇ ସମୟରେ ଯଜ୍ଞ ହଉଥିଲା, ସେଠୁ ହସିଲେ କହିଲେ କ'ଣ ଏଇ ଶେଷଦେବ ଯଜ୍ଞ କରିକି ଯାଇଥିଲେ ସିଏ ଆସି କରିବେ, ସେ ସ୍ୱତନ୍ତ୍ର କୁଣ୍ଡ ଅଛି ସେଠି। ତେଣୁ ମୁଁ ଜାଣିଥିଲି ଯେ ଓଳକଣାର ମହାତ୍ମ୍ୟ ବହୁତ କିଛି ଅଛି। ଆଚ୍ଛା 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 ଆଚ୍ଛା, କିନ୍ତୁ ସମ୍ବଳ ନଗର ଆପଣ ଯେଉଁ ପଚାରୁଛନ୍ତି ସେ ଜିନିଷଟା ଆପଣ ମୋତେ ଆଉ ପଚାରନ୍ତିନି, ସେ ଜିନିଷ ଯାହା ଅଛି ସେମିତି ଥାଉ, ସମ୍ବଳ ନଗର ଥାଉ, ମୁଁ ଜାଣିଛି ସମ୍ବଳ ନଗର କ'ଣ, ଆପଣ ଜାଣିଛନ୍ତି ସମ୍ବଳ 3 ଅକ୍ଷର ଲେଖା ହେଇଛି, କିନ୍ତୁ ବର୍ତ୍ତମାନର ନାଁ ଅଛି ତାର 4 ଅକ୍ଷର, 4 ଅକ୍ଷର, କିନ୍ତୁ ସେଇ ଅଛି ଲ ବି ଅଛି, ଆଉ ସେଇଟା କିନ୍ତୁ ସେଇ ସମ୍ବଳ, ସେ ହେଉଛି ସେଇ ସମ୍ବଳ, ନାଁ ବ୍ୟତିକ୍ରମ ହେଇଛି କିନ୍ତୁ ସେଇ ସମ୍ବଳ, ସେଇ ସମ୍ବଳ, ସେ ଯେଉଁଠି ଜନ୍ମ ହେବେ ମୁଁ ଜାଣିଛି, ବାବା ବି କହିଛନ୍ତି, ସେ ସମୟ ଆସିଲେ ଆପଣ ଦେଖେଇଲେ, ଏଟା ତ ବହୁତ ବଡ଼ ଏରିଆଟା, ହଁ ବଡ଼ ଏରିଆ, ଯାଜପୁର ତା ଭିତରେ କଟକ ପୁଣି ଆସୁଛି,
ତା ଭିତରେ ଆପଣଙ୍କର ଅଶେଶ୍ୱର ଦେଇକି ଜବର ଅଶେଶ୍ୱର ଦେଇକି ଯାଜପୁର ଦେଇକି ଏମିତି ପୁରୀ ମନ୍ଦିର ପର୍ଯ୍ୟନ୍ତ ବିରାଟ ଶରୀର ବିଶ୍ୱରୂପ ଏଠି ଶୋଇଛି। ଆଚ୍ଛା ଆଚ୍ଛା ଆପଣ ଏଇ ଡାଇଗ୍ରାମଟା ଦେଲେ ଏଇଟା ବିଶ୍ୱରୂପ ଶୋଇଛି ତାରି ଶରୀର ଭିତରୁ ସେ ବାହାରିବେ ଯେମିତି ଦିଟା ରୁମ ଓପାଡ଼ିକି ଦେଇଥିଲେ ଦେବତାଙ୍କୁ ଯାଅ କୃଷ୍ଣ ବଳରାମ ହେଇକି ସେ ଆସିକି ଲୀଳା କଲେ ସିଏ ତ ଶୋଇଛନ୍ତି ତାଙ୍କର ଭିତରୁ ସ୍ୱତନ୍ତ୍ର ବାହାରିବେ ସିଏ ତାଙ୍କର ସମୟ ଆସିଲେ ଆଉ ଜନ୍ମ ହେଇସାରିଲେଣି ସେ ନକ୍ଷତ୍ର ଆଉ ସେ ତିଥି ସେ ବାର ଅନୁସାରେ ପ୍ରାୟ ମୁଁ ଅନୁମାନ କରୁଛି ବାବାଙ୍କୁ ଦୁଇ ତିନି ଜଣ ତାଙ୍କର ଯିଏ ଅତି ଅନ୍ତରଙ୍ଗ ସେ ଅତି ଗୁପ୍ତ ଭାବରେ ପଚାରିଥିଲେ ନିର୍ଜନ ଜାଗାକୁ ନେଇକି ଏମିତି ଥରେ ହେଇଥାଏ ସମୟ ଓଳାଶୁଣୀ ଯାତ୍ରାର ବାସି ଏକାଦଶୀ ପରଦିନ ଆମେ ଏସବୁ ବାହାରିଲୁଣି ଯିବୁ ବୋଲିକି ଏ ନୂଆ ରାସ୍ତା ଡବଲ ରାସ୍ତା ହେଇନଥାଏ ତିଆରି ହୋଇଥାଏ ସେ ତଳକୁ ବାଲି ଫାଲି ଫିଲିଂ ହେଇଥାଏ ଗୋଟେ ନୀଳ ଜାଗାରେ ସେ ଗୋଡ଼ ହାତ ତଳେ ପଡ଼ିଗଲେ ବାବା ଟିକେ କୁହନ୍ତୁ କ'ଣ ପ୍ରଭୁ ଜନ୍ମ ନା ହଁ ଖାଲି ଏତିକି ହାତ ଦେଖିଦେଲେ ହଁ ଜନ୍ମ ହେଇସାରିଲେଣି ବ୍ୟସ୍ତ ଗଲା କେବେ ଏଟା ମୁଁ କହୁଛି ପ୍ରାୟ ସତାନବେ କି ଛୟାନବେ ମସିହା କଥା ଛୟାନବେ ସତାନବେ ସେ ସମୟରେ ଏଟା ଘଟଣା ସେ ନକ୍ଷତ୍ର ବାବା ସେ ରାତିରେ ଗ୍ରହ ନକ୍ଷତ୍ରଙ୍କ ଗତିବିଧିକି ସେ ଲକ୍ଷ୍ୟ କରନ୍ତି। ଆଚ୍ଛା ଆଚ୍ଛା ରାତିରେ ଉଠିକି ଦେଖନ୍ତି ଜ୍ୟୋତିଷ ଶାସ୍ତ୍ର ଜାଣିଥିଲେ ନା ଜାଣିନଥିଲେ ସେ ଜାଣିଥିଲେ କ'ଣ ସିଏ ତ ଆପଣ ତ ତାଙ୍କ ପରିଚୟ ପାଇଛନ୍ତି ଆଉ ତାଙ୍କ ସେ କ'ଣ କେମିତି ଜାଣିଥିଲେ ସେ କ'ଣ କହିଦିଅନ୍ତି ସିଏ କେମିତି ମୋତେ ବେଳେ ବେଳେ ଦେଖନ୍ତି ହେଇରେ ଦେଖ ଏଇ ଜିନିଷ ଦେଖ ହେଇ ଦେଖ ମୁଁ ଯେତେବେଳେ ପରବର୍ତ୍ତୀ କାଳରେ ପଚାରେ ମାନେ କ'ଣ ହଉ ତତେ ଦେଖେଇଲେ ଦେଖିବୁ ଆଉ କ'ଣ ସିଏ ବି ତାଙ୍କ ସମୟରେ ବି ମୋତେ ଥରେ ଏକ ସମୟରେ ସୂର୍ଯ୍ୟ ଚନ୍ଦ୍ର ଦେଖେଇଥିଲେ ଏକ ସମୟରେ ଅସ୍ତ ସୂର୍ଯ୍ୟଙ୍କୁ ପୂର୍ଣ୍ଣମୀ ସୂର୍ଯ୍ୟ ଚନ୍ଦ୍ର ଲାଗିକି ଥିଲେ ମୋତେ ଦେଖେଇଥିଲେ। ଆଚ୍ଛା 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 ତାର ପୁଣି ଅର୍ଥଟା କ'ଣ ଅର୍ଥ କହିଲେନି ମୋତେ କହିଲେ ତୁ ଦେଖିଲୁ ଆଉ କ'ଣ ଏତେ କାହିଁକି ପଚାରୁଛୁ ବୁଝିଲେ ଆହୁରି ବହୁତ ରହସ୍ୟ ସିଏ ସବୁ କହିଦେଇ ଯାଇଛନ୍ତି ଯେଉଁଟାକି ଆପଣଙ୍କର କହିବା ପାଇଁ ମନା ଅଛି ସବୁକିଛି ଅଛି ଜାଣିଛି ମୁଁ ମନା ଅଛି ବର୍ଣ୍ଣନା କରିବା ପାଇଁ ଚାହୁନି ପୁଣି ସମୟ କେବେ ଆସିବ ଆପଣ କେବେ ପ୍ରକାଶ କରିବେ ସେ ସମୟ ଆସିଲେ ମୁଁ ଆପଣଙ୍କୁ କହିବି ବୁଝିଲେ କିନ୍ତୁ ସେ ବାବା ଥିଲାବେଳେ ସେ କୌଣସି ମିଡ଼ିଆ କିମ୍ବା ମାନେ ସେ ଆସନ୍ତି ନାହିଁ ଆମେ ମନା କରି ଯାଇଛୁ ଗତ ଥର ଆପଣ କରିବା ପରେ ଆପଣ ତ ଆଜି ମୁଁ ଆଉ ଜାଣିନି ଆପଣ ପ୍ରିପେୟାର ହେଇକି ଆସିଛନ୍ତି ବୋଲି କେଉଁ ଏଗୁଡ଼ା ସବୁ ମୋଠୁ ଶୁଣିଦେଲେ କିନ୍ତୁ ମୁଁ ଗତଥର ଆପଣ କରିବା ପରେ ପରେ ମୁଁ ଝଙ୍କଡ଼ ଯାଇଥିଲି ଝଙ୍କଡ଼ ଆସିଲା ପରେ ପରେ ମୋତେ ଜଣେ ମାନେ ସ୍ତ୍ରୀ ଲୋକ କହୁଛନ୍ତି ବାବାରେ ଆଉ ବାବା ତ ଜାଣିଥିଲେ ଯେ ସବୁ ସିଏ ତ କେବେ ମିଡ଼ିଆ ଫିଡ଼ିଆ ଆଗରେ କହିନଥିଲେ ତୁ ଗୁଡ଼ା କାହିଁକି ଏଗୁଡ଼ା ସବୁ କହିଲୁ ଆଉ ଅପ୍ରକଟ କଥା ଗୁଡ଼ା କାହିଁକି ପ୍ରକଟ କରିଦେଉଛୁ ସେ ସମୟ ଆସିନି ସାଁ ଲୋକ ଜାଣିବେ ମୁଁ ସ୍ୱପ୍ନରେ ଦେଖୁଛି ତାପରେ ମୁଁ ଜାଣିଲି ଯେ ସେ ମାଆ ସାରଳା ଆଉ କ'ଣ ଝଙ୍କଡ଼ ମାଆ ଆଉ ସେଠୁ ମୁଁ ତାପରେ ପରେ ଏହା ଏତିକି ଗୋଟିଏ ଜିନିଷ ହେଲା ମୁଁ ମାନେ ଏମିତି ରହସ୍ୟ ଥିଲା ଯେ ମୁଁ 12-14 ବର୍ଷ 15 ବର୍ଷ କାଳ ଯାଇନଥିଲି ଆମ ମାମୁଁ ଆସିଲେ କହିଲେ ମୁଁ 15 ବର୍ଷ ହେଲାଣି ଯାଇନି ତୁ ମୋତେ ନେଇକି ଯିବୁ ଝଙ୍କଡ଼ ଆଉ ଯାହା ମୁଁ ବହୁତ ଦୁଃଖରେ ଥିଲି କିନ୍ତୁ ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ପରେ ମୁଁ ଚାକିରି ମାନେ ପରୀକ୍ଷା କଲି ମୁଁ ତାଙ୍କୁ ଜଣେଇଲି ସବୁ ଆଡ଼କୁ ଯାଇଥିଲି ଯାଇକି ଜଣେଇଥିଲି କିନ୍ତୁ ମୋ ଦୁଃଖ ପୂରଣ ହେଇଥିଲି ସେ କିନ୍ତୁ ଗୋଟିଏ ଯାହା ହଉ ଗୋଟିଏ ମାନେ ପ୍ରାଇଭେଟ କମ୍ପାନୀରେ ଗୋଟେ ଅସ୍ଥାୟୀ ଚାକିରି ମିଳିଥିଲା ତାଙ୍କ ଦର୍ଶନ ପରେ ଆଉ ସିଏ ମୋତେ ଖାଲି ଏତିକି କହିଥିଲେ ଯେ ତୁ ସେଗୁଡ଼ା କିଛି ପରିପ୍ରକାଶ କରନା ବାବା ଯାହା କହିଥିଲେ ତୁ ଜାଣିଛୁ ଜାଣିଥା ଆଉ ମୁଁ ବି ସେଥିପାଇଁ ଯାହା ଦରକାର ନିହାତି କହୁଛି ଆଉ ନିହାତି ଅପ୍ରକଟ କଥା ଅନେକ ଧନ୍ୟବାଦ ଖାଲି ଗୋଟେ କଥା ମୋତେ ଟିକେ ଜାଣିବାର ଅଛି ଏଇ ନିକଟରେ ଯୋଉ ଦେଖାଯାଇଥିଲା ଚନ୍ଦ୍ର ଉପରେ ଗୋଟିଏ ତାରା ମାଳିକା ଲେଖା ଅଛି ଇନ୍ଦୁ ପରେ ବିନ୍ଦୁ ତ ଇଏ ସେଇ ସମୟ ନା ଆହୁରି ସମୟ ବାକି ଅଛି ନା କ'ଣ ବାବା କହିଥିଲେ ଯେ ଏଇ ନକ୍ଷତ୍ର ଏଇ ଚନ୍ଦ୍ରମା ଉପରେ ଯେତେବେଳେ ରହିବ ଜାଣିବେ ଯେ ପ୍ରଭୁ ସେଠି ସେଦିନ ଠାରୁ ଜନ୍ମ ହେବେ ସେଟା ଆଜ୍ଞା ସରିଯାଇଛି ଜନ୍ମ ତାଙ୍କର ହେଇସାରିଛି ସେ ନକ୍ଷତ୍ର ଯାଇସାରିଲାଣି ଆଉ ସିଏ ବି ଜନ୍ମ ହେଇସାରିଲେଣି ବର୍ତ୍ତମାନ ମୁଁ ଯାହା ତାଙ୍କ କଥାରୁ ଅନୁଭବ କରୁଛି ପାଖାପାଖି 20-21 ବର୍ଷର ସିଏ ହେଇଗଲେଣି ଆଉ ତାଙ୍କର ନିରଞ୍ଜନ ସ୍ୱୟଂ ଜନ୍ମ ନର ଦେହରେ ଗୋପ୍ୟ ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ ଟଳିବ ନାହିଁ ଟିକେ କଥା ନିଶ୍ଚୟ ହୋଇବ ଦିନେ ଆକୁ ଟାକି ବସିଛନ୍ତି ଭରସା କରି ଭକତ ମାନେ ଆପଣଙ୍କର ଦେଖନ୍ତୁ ମୁଁ ଆପଣଙ୍କ ଏହି ମସ୍ତକକୁ ଲକ୍ଷ୍ୟ କରୁଛି ଆପଣଙ୍କ ମସ୍ତକରେ ଦୀର୍ଘ ରାମାନନ୍ଦୀ ଚିତା ଗୋଟା ଅଛି ଆପଣ ବିଷ୍ଣୁ ଭକ୍ତ ବୋଲିକି ଆର ହେଉଛି ସ୍ୱତନ୍ତ୍ର ଗୋଟେ ପ୍ରମାଣ ଏଇଠି ଦେଖନ୍ତୁ ତମେ ବି ଆସିକି ଦେଖ ହେଇ ଦେଖ ଗୋଟା ରାମାନନ୍ଦୀ ଚିତା ଶିର ଦେଖୁଛ ତ ଏଇଗୋଟା ଶିର ଏଇଗୋଟା ଶିର ଏଇଟା ଏମିତି ଆସିଛି ପୁରା ରାମାନନ୍ଦୀ ଆର ଅର୍ଥ ପୁଣି କ'ଣ ଆପଣ ଜଣେ ବିଷ୍ଣୁ ଭକ୍ତ
ଆପଣଙ୍କର ଅନନ୍ତ ଗହଳରେ ଆପଣଙ୍କର ନିଯୋଗ ଅଛି। କଳିକି ଅବତାରଙ୍କ ସମୟରେ ଆପଣଙ୍କର କିଛି ଗୋଟେ ଭୂମିକା ନିଶ୍ଚିନ୍ତ ହେବ, ଆପଣଙ୍କର କିଛି କ୍ଷତି ହେବନି। ସେଥିପାଇଁ ଯେଉଁମାନେ ଭକ୍ତମାନେ ସେମାନଙ୍କର ବାରି ହେଇଯିବେ, ତେଣୁ ଏହି ଆପଣଙ୍କର ପୁରା ସ୍ପଷ୍ଟ ଦେଖାଯାଉଛି ଦୀର୍ଘ ରାମାନନ୍ଦୀ ଚିତାଟା। ଏଇ ଅନ୍ଧାର ଯେତେବେଳେ ହେଲା ଲାଇଟ୍ ଗୋଟା ଶିର ଠିଆ ହେଇଛି, ଗୋଟା ଶିର ଠିଆ ପୁରା ରାମାନନ୍ଦୀ ଚିତା ଯେମିତି ମାରିଛନ୍ତି, କିନ୍ତୁ ଆପଣଙ୍କର ସେଟା ଯେମିତି ରହିଛି ପୁରା। ମୋତେ ଜାଣିନି ଏଟା ପ୍ରଥମ ଥର ପାଇଁ ଆପଣ ଦୀର୍ଘ ରାମାନନ୍ଦୀ ଚିତାଟା ଅଛି। ଯେହେତୁ ଆପଣ ଜଣେ ବିଷ୍ଣୁ ଭକ୍ତ, ଆପଣ ଜଣେ ଭକ୍ତ ଯେହେତୁ ଆପଣ ବୁଲିକି ଏତେ ଇଏ କରୁଛନ୍ତି, ଆପଣଙ୍କର ଯଦି ଗୋଟା ସେ ପୂର୍ବଜନ୍ମର କଳା ନଥାନ୍ତା ଆପଣ କାହିଁକି ଏଥିରେ ମୁଣ୍ଡ ପଡ଼ିଥାନ୍ତେ? ତ ବହୁତ ଲୋକ ବୁଲୁଛନ୍ତି, ଆପଣ କାହିଁକି ଏଥିରେ ବୁଲୁଛନ୍ତି? ମୁଁ ଏଇ ଆଜି ପ୍ରଥମ ମୁଁ ବି ଲକ୍ଷ୍ୟ କଲି, ମୁଁ ବି ଦେଖିନଥିଲି, ମୁଁ ଦେଖିଲି ବୁଝିଲେ ଏଇଟା ଦୀର୍ଘ ରାମାନନ୍ଦୀ ଚିତା। ବାବା କୁହନ୍ତି ବହୁତ ବହୁତ ଲୋକଙ୍କୁ ଏଇ ଚିତା ଦେଖୁଛି, ତା ମୁଣ୍ଡରେ କେତେ ଦୀର୍ଘ ରାମାନନ୍ଦୀ ଚିତା ଅଛି। ମୁଁ ଏଇ ଆଜି ଏଇ ଆପଣଙ୍କର ବି ଦେଖିଲି, ମୁଁ ଏଟା ଆପଣଙ୍କର ଗୋଟେ କଳା ଅଛି ଆଉ, ସେଥିପାଇଁ ଆପଣ ମହାପୁରୁଷଙ୍କ ଇଏରେ ଆପଣ ଅନୁପ୍ରାଣିତ ହେଇକି ବୁଲୁଛନ୍ତି, ନାନା ଦେଶ ନାନା ଜାଗା ବୁଲିକି ଦେଖୁଛନ୍ତି ମହାପୁରୁଷଙ୍କର। ନାଇଁ ଆପଣଙ୍କ ଆଶୀର୍ବାଦ ବି ଏକାନ୍ତ ଆବଶ୍ୟକ ଆମକୁ। ଏଇ ଯେଉଁ କାମ ଆମେ ହାତ ଦେଇଛୁ ଏଇଟା କେମିତି ଆହୁରି ପ୍ରଗତିରେ ପହଞ୍ଚିବ, କେମିତି ଗତି ମିଳିବ, ଖାଲି ସେତିକି ନୁହେଁ, ମାଳିକାର ଯେଉଁ କଥା ବର୍ତ୍ତମାନ ଓଡ଼ିଶା ସ୍ତରରେ ଖାଲି ଲୁକାୟିତ ହେଇଥିଲା, ସେ ବର୍ତ୍ତମାନ ତ ନ୍ୟାସନାଲ୍ ଲେବୁଲ୍ରେ ପହଞ୍ଚିଗଲାଣି। ସମସ୍ତେ ଜାଣିପାରୁ, କେହି ଜାଣିନଥିବେ ପଞ୍ଚସଖା କିଏ, ସନ୍ଥ ଅଚ୍ୟୁତାନନ୍ଦ ଦାସ କିଏ, ତାଙ୍କର ଲକ୍ଷ ଲକ୍ଷ ଗ୍ରନ୍ଥ ଏମିତି ଲେଖା ହେଇଛି, ଜାଣିନଥିଲେ ଓଡ଼ିଶା ଲୋକ ବି ତ ବହୁତ କମ୍ ଜାଣିଥିଲେ। ଓଡ଼ିଶା ଲୋକ ବି ଜାଣିଲେ, ବର୍ତ୍ତମାନ ଭାରତୀୟ ଲୋକ ବି ଜାଣିଲେ, ଭାରତ ସ୍ତରରେ ବି ଜାଣିଲେ। ଆମର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଦରବାର ଏଟା କେମିତି ପହଞ୍ଚିବ, ସିଏ ପ୍ରଭୁଙ୍କ ଇଚ୍ଛା ହେଲେ ସିଏ ନିଶ୍ଚିନ୍ତ ହେବ, ସିଏ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି କେବେ ହବ ନାହିଁ। ଆପଣ ମନରେ ଚାଦର ନେମାଳ ମହାପୁରୁଷଙ୍କର ଯୋଉ ପୀଠ ନାହିଁ, ସେଟା ନେମାଳ ଉପରକୁ ଯିବେ ନାହିଁ। ଆଚ୍ଛା ଆଚ୍ଛା, ଆମ ବାବା କେବେ ଉପରକୁ ଯାଇନାହାନ୍ତି, ସେ ଥରିଏ ଯାଇଥିଲେ ତଳୁ, ତଳୁ ଦ୍ୱାର ଦର୍ଶନ କରିବେ। ତାର ପୁଣି ରହସ୍ୟ କ'ଣ, କଣ ରହସ୍ୟ ମୁଁ ଜାଣିନି, କିନ୍ତୁ ଥରେ ସେ ଯାଇଥିଲେ। ଆପଣ ଆପଣ ଯେବେ ଯାଇଛନ୍ତି ସେଟା ହଉଛି ଉପରକୁ ଯାଇଛନ୍ତି ନା ତଳୁ ଆପଣ ଯାଇଛନ୍ତି? ମୁଁ ଯେତେବେଳେ ଛୁଆ ଥିଲି ଯାଉଥିଲି, ତାପରେ ଯେତେବେଳେ ବୁଝିଲି ଯାଆନ୍ତିନି, ସମାଧିସ୍ଥ ହେଇଛନ୍ତି ନା, କଣ ତାଙ୍କ ଉପରକୁ ଯିବା ଲାଇଟ୍ କଣ ପଡ଼ିଲା? ସେଟା 52 ମସିହା କଥା ବାବା, ସେତେବେଳେ ଆମର ଏଠି ନେମାଳରେ ଯୋଉ ଜ୍ୟେଷ୍ଠ ପୂର୍ଣ୍ଣିମା ହୁଏ, ଆମର ଏଇଠି ସାଲେପୁରରେ ଜଣେ ଜଗୁ ସାହୁ ବୋଲିକି ଥିଲେ, ଜଗୁ ସାହୁ ତାଙ୍କର ମିଠା ଦୋକାନ ଥିଲା। ଆଉ ସେଠି ଆଉ ଜଣେ ସେଠିକାର ଇଏ ବି ଯାଉଥିଲେ, ସେତେବେଳେ ଡାଇନମା ଥିଲା, ସେଠି ଦୋକାନ ନେଇକି ଯାଆନ୍ତି, ତାଙ୍କର ଲାଇଟ୍ ଜଳୁଛି, ଡାଇନମା ଲାଇଟ୍ ଜଳୁଛି। ବାବା ସେଠୁ କ'ଣ କଲେ ନା ଚଢ଼ିଗଲେ ଉପରୁ, ଯାଇକି ସେଠୁ ମହାପୁରୁଷଙ୍କ ଆଗରେ ହାତ ଯୋଡ଼ିକି ଠିଆ ହେଇଗଲେ। ସେଠୁ ଗୋଟେ ମାନେ ଟର୍ଚ୍ଚ ପଡ଼ିଲା ଭଳିଆ ଗୋଟେ ହାଲୋର ଲାଇଟ୍ ତାଙ୍କ ଉପରକୁ ପଡ଼ିଲା ମୁହଁକୁ। ବାବା ସେଠୁ ଏମିତି ଜଳକା ହେଇଯାଇକି ମହାପୁରୁଷଙ୍କ ବାଁ ପଟକୁ ପଳେଇଗଲେ, ପୁଣି ସେପଟରୁ ଗୋଟେ ପଡ଼ିଲା ଟର୍ଚ୍ଚ ଜଳିଲା ଭଳିଆ, ସେ ପୁଣି ପଛକୁ ପଳେଇଗଲେ, ପଛ ପଟରୁ ଗୋଟେ ପଡ଼ିଲା, ପୁଣି ବୁଲି ଆଇଲେ, ପୁଣି ସେପଟୁ ଡାହାଣ ପଟରୁ ଗୋଟେ ପଡ଼ିଲା। ସେ କ'ଣ କଲେ ନା ଆଉ ଆଗ ପଟକୁ ନ ଆସିକି ସେ ତଳ ବାଟେ ଓହ୍ଲେଇଗଲେ, ଦକ୍ଷିଣ ବଟ ପାଖରେ ଓହ୍ଲେଇ, ଦକ୍ଷିଣ ପଟ ଯୋଉ ରାସ୍ତାଟା ଅଛି ସେପଟେ ଦକ୍ଷିଣ ପଟ ଓହ୍ଲେଇ ଯାଇକି ଦକ୍ଷିଣ ବଟ ପାଖରେ ବାବାଙ୍କର ଯୋଉଠି ଅଦ୍ୟାବଧି ମଣ୍ଡପ ଅଛି ସେଠି ଭଜନ ସଂକୀର୍ତ୍ତନ ହଉଥିଲା। ସେଠି ଯାଇକି ଠିଆ ହେଲେ ଇଏ ତ ଗେଡ଼ା ଲୋକ ନା, ଠିଆ ହେଲେ ସେଠୁ ଘଣ୍ଟା ଦୁଇ ଘଣ୍ଟା ଗଲା ପରେ ଦୁଇଟା ଲୋକ ସେଠୁ କ'ଣ କଲେ ନା, ପାଟି କଲେ ଆମେ, କହିଲେ ସେତେବେଳୁ ଆସିକି ଠିଆଟା କ'ଣ ହେଇଛି, ବସୁନୁ କ'ଣ ଜାଣିଛୁ କ'ଣ, ଗାନି ପଦେ ଏଠି ଗାନି ଗାଇବୁ। ସେଠୁ ଇଏ ସେଠୁ କ'ଣ କଲେ ନା, ସେଠି ଯାଇ ଠିଆ ହେଇକି ଗାଇଲେ, ଗାଇଲେ ଯେତେବେଳେ ଏକଦମ ପୁରା ରଡ଼ି ପକେଇକି ପୁରା ଗାଇଲେ ମହାପ୍ରଭୁଙ୍କ ଭଣିତା, ଯୋଉ ଗୀତ କି ସେମାନେ ଯିଏ ଗାଉଥିଲେ ସେମାନେ କେହି ଜାଣିନାହାନ୍ତି, ସିଏ ଯାଇକି ସେତେବେଳେକାର ଯୋଉ ଗୋବିନ୍ଦ ଗୋସ୍ୱାମୀ ନା କିଏ ଥିଲେ ତାଙ୍କୁ ଡାକିଲେ, ସିଏ ସେଠୁ ଆସିକି ଅଧଘଣ୍ଟା ଖଣ୍ଡେ ଠିଆ ହେଇକି ଶୁଣିଲେ ସେ ଗୀତ, କାରଣ ତାଙ୍କ ପାଖରେ ଗୁପ୍ତ ପୋଥି ସବୁ ମହାପୁରୁଷଙ୍କର ଅଛି, ଯୋଉ ଭଜନ ଜଣାଣ ଯୋଉଗୁଡ଼ା ସବୁ ମହାପୁରୁଷ ରହିଛନ୍ତି, ତାଙ୍କ ପାଖରେ କିଛି ଗୁପ୍ତ ଅଛି, ସେ ତାକୁ ପଢ଼ିଛନ୍ତି। ସେ କହିଲେ ନାଇଁ ଇଏ ତ ସେ ମହାପୁରୁଷଙ୍କର ଇଏ ଜାଣିଲା କେମିତି, ଇଏ ତ ମୋ ବ୍ୟତୀତ ଆକୁ କେହି ଜାଣିନାହାନ୍ତି, ମୁଁ ପଢ଼ିଛି ଆକୁ କିନ୍ତୁ ମୋର ମନେ ନାହିଁ, ଆର ଏଗୁଡ଼ା ମୁଖସ୍ଥ ହେଲା କେମିତି, ମୁଖସ୍ଥ ହେଲା। ସେଠୁ ସିଏ କ'ଣ କଲେ ନା, ବାବାଙ୍କୁ ଧମକେଇକି ପାଟି କଲେ, କହିଲେ ଏଗୁଡ଼ା କୋଉଠୁ ଜାଣିଲ ତମେ, ଏଗୁଡ଼ା ମହାପୁରୁଷଙ୍କର? ସେଠି ବାବା ଖାଲି କହିଲେ ହଁ ଏ ମହାପୁରୁଷଙ୍କର, ଆପଣ ଦେଖିବେ ମହାପୁରୁଷ ଏଗୁଡ଼ା ସବୁ ଲେଖିଛନ୍ତି। ତାପରେ ପରେ ମହାପୁରୁଷ ବାବାଙ୍କର ଜ୍ଞାନ ଉଦୟ ହେଲା, ପ୍ରଚାର ବି ହେଲା, କିଛି ଜାଣିଲେ ଲାଇଟ୍ ପଡ଼ିଥିଲା। ବାବା କୁହନ୍ତି ସେତେବେଳେ ଲୋକ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ସିଏ ଯୋଉ ଡାଇନମା ଲାଇଟ୍ ଜଳୁଥିଲା ତାଠାରୁ ଇଏ ଅଧିକା ଲାଇଟ୍ ଜଳିଲା। ସେବେଠୁ ବାବା ଉପରକୁ ଯାଆନ୍ତିନି ନା, ସେଠୁ ବାବା ଉପରକୁ ଯାଆନ୍ତିନି। ବହୁତ ବଢିଆ କଥା ଆପଣ କହିଲେ, ରହସ୍ୟ ଜିନିଷଟା ହେଇଥିଲା ତାଙ୍କ ମାନେ ଘଟଣାଟା ଘଟିଥିଲା, ଯାହା ହଉ ବହୁତ ବଢିଆ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସତରେ ଅନେକ ଅନେକ ଧନ୍ୟବାଦ। ଯେତେ ତାରିଫ କଲେ ବହୁତ କମ୍, ଲାଇଟ୍ କମିଗଲାଣି, ଆମେ ମୋବାଇଲ ଲାଇଟ୍ରେ ଏଠି ବର୍ତ୍ତମାନ ସୁଟିଂ କରୁଛୁ। ତାପରେ ବି ଖୁବ୍ ସୁନ୍ଦର କଥା ଆପଣ କହିଲେ, କଲ୍କିଙ୍କର ଜନ୍ମ ବିଷୟରେ କହିଲେ,
ସମ୍ବଳ ଗ୍ରାମର ପରିଚୟ ଟିକେ ଟିକେ ବି ଆପଣ ଖୋଲିଲେ, ସମ୍ପୂର୍ଣ୍ଣ ଖୋଲିଲେନି, ଟିକେ ଆପଣ ଖୋଲିଲେ, ଆଉ ନେମାଳ ପୀଠର ଯେଉଁ ରହିଛି ଅଲୌକିକ କଥା ସେ ବିଷୟରେ କହିଲେ। ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ପର୍ଯ୍ୟନ୍ତ ଗୁପ୍ତ ଭକ୍ତ, ବହୁତ ବଡ଼ ଭକ୍ତ ନାଇଁ ଆମେ ପାଣ୍ଡେଙ୍କର ସୁପୁତ୍ର ଦେବରାଜ ପାଣ୍ଡେଙ୍କୁ। କେମିତି ଲାଗିଲା ଆଜିର ଅଧ୍ୟାୟଟି? କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଦେଖା ହେବ ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶେଷ ଅବତାର କଳ୍କି ଅବତାର। କଳ୍କି ଅବତାର କିଏ? କଳ୍କି ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଙ୍କେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? ସାତ ଦିନ ସାତ ରାତି ଅନ୍ଧାର କେବେ ହେବ? ବାଇଶି ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କି ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।